ଆଜି ଚାଲନ୍ତୁ ଷ୍ଟାର୍ଟ କରିବା ବନ୍ଧାକୋବିରେ ଗୋଟେ ନୂଆ ଚଟନି। ମାନେ ବନ୍ଧାକୋବିରେ କେବେ ବି ଚଟଣି ବନେଇଛନ୍ତି ନା ବନେଇନାହାନ୍ତି ନା? ଚାଲନ୍ତୁ ଆଜି ଆମ ଗାଁ ଷ୍ଟାଇଲରେ ମୁଁ ବନ୍ଧାକୋବି ଚଟନି ବନେଇବି। ହୁଏତ ଆମ ଗାଁ ଷ୍ଟାଇଲ ଖାଇବାଟା ଆପଣମାନ ଅଜବ ଲାଗିପାରେ, ତଥାପି କ'ଣ କରିବା, ଆମେ ତ ଗାଁ ଲୋକ ନା, ଗାଁ ଲୋକମାନେ ଗାଁ ଆଇଟମ୍ ଖାଇବା। ସେଥିପାଇଁ ପିଆଜ ରସୁଣ ଶୁଖିଲା ଲଙ୍କା ପୋଡ଼ି ଦେଇଥିଲି, ଲୁଣ ଟିକେ ପକେଇଦେଲି, ତେଲ ଟିକେ ପକେଇଦେଲି। ତାପରେ ଭଲ ଭାବେ ଚକଟି ସାରିଲା ପରେ ଟିକେ ରସୁଣ ଚକଟି ଦେଲି। ରସୁଣ ଚକଟି ସାରିଲା ପରେ ତେଲ ପକେଇ ତାକୁ ଭଲ ଭାବେ ଦଳି ସାରିଲା ପରେ କି ବାସ୍ନା! ତାପରେ ମୁଁ ନେଇ ଆଇଲି ବନ୍ଧାକୋବି, ସିଝେଇ ଦେଇଥିଲି। ସିଏ ସିଝିଗଲା ପରେ ତାକୁ ଆଣିକି ମୁଁ ରଖିଦେଲି। ତାପରେ ବନ୍ଧାକୋବି ତା ସହିତ ଭଲ ଭାବେ ଚକଟି ସାରିଲା ପରେ ଆଉ କିଛି କହିହେବନି, ପ୍ରସ୍ତୁତ ହେଇଯାଇଛି ଆମର ବନ୍ଧାକୋବି ଚଟଣି। ଆପଣମାନେ କେବେ ବି ଏମିତି ବନ୍ଧାକୋବି ଚଟଣି ଖାଇଛନ୍ତି ନା ଖାଇନାହାନ୍ତି? ମୁଁ ଟେଷ୍ଟ କରି କହୁଛି, ତାପରେ କେମିତି ଲାଗୁଛି ମୁଁ ଆପଣଙ୍କୁ ନିହାତି ଜଣେଇବି। ଟେଷ୍ଟ କରି କହିଲି, ସତ କହୁଛି ୟମ୍ମି ଲାଗୁଛି, ୟମ୍ମି।